ସୁପ୍ରଭାତ ପିଲାମାନେ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟରେ ଥିବା ବାକ୍ୟ ବିଭାଗର ତୃତୀୟ ପର୍ଯ୍ୟାୟରେ ଉପନୀତ। ପିଲାମାନେ, ଆମେ ଭାଷାରେ କହିବା ଓ ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନଉଥିବା ଓ କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନଉଥିବା ଶବ୍ଦ ବ୍ୟବହାର କରୁ, ନୁହେଁ କି? ପୁରୁଷକୁ ଚିହ୍ନଉଥିବା ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀକୁ ଚିହ୍ନଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ। ଆମକୁ ଅନେକ ସମୟରେ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ ରୂପରେ ଶବ୍ଦକୁ ବଦଳେଇ ଲେଖିବାକୁ ପଡ଼ିଥାଏ। ଏଥିପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିଥାଏ। ଆସ, ସେଇ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସ, ପ୍ରାଣୀବାଚକ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗକୁ ବଦଳାଇଲା ବେଳେ କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରାଯାଏ। ଯଥା, ବରର ସ୍ତ୍ରୀଲିଙ୍ଗ ହେଉଛି କନ୍ୟା ବା ବଧୂ, ପୁରୁଷର ସ୍ତ୍ରୀଲିଙ୍ଗ ହେଉଛି ସ୍ତ୍ରୀ, ରାଜାର ସ୍ତ୍ରୀଲିଙ୍ଗ ହେଉଛି ରାଣୀ, ନେତାର ସ୍ତ୍ରୀଲିଙ୍ଗ ହେଉଛି ନେତ୍ରୀ। ପିଲାମାନେ, ଏଥର ଦେଖ, କେତେକ ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଆ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ କରାଯାଉଛି। ଚପଳ, ଚପଳା, ସରଳ, ସରଳା, ସଭ୍ୟ, ସଭ୍ୟା, ଦ୍ୱିତୀୟ, ଦ୍ୱିତୀୟା। ଆଉ କିପରି ସ୍ତ୍ରୀଲିଙ୍ଗ ଶବ୍ଦ ହୋଇପାରୁଛି, ଆସ ଦେଖିବା। ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଥିବା ଦୁଇଟି ବର୍ଣ୍ଣରେ ହର୍ଷଇ ଆଉ ଆ ଯୋଗ ହୋଇ ସ୍ତ୍ରୀଲିଙ୍ଗ ଶବ୍ଦ ହୁଏ। ଉଦାହରଣ ଦେଖ, ବାଳକ, ବାଳିକା, ନାୟକ, ନାୟିକା, ପାଠକ, ପାଠିକା। ଠିକ୍ ସେହିପରି ଲେଖକରୁ ଲେଖିକା। ପିଲାମାନେ, ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଦୀର୍ଘଈକାର ଯୋଗ କରାଯାଇ ସ୍ତ୍ରୀଲିଙ୍ଗ କିପରି ହେଉଛି ଦେଖ। ସୁନ୍ଦର, ସୁନ୍ଦରୀ, ତରୁଣ, ତରୁଣୀ, ମାନବ, ମାନବୀ, କବି, କବି। ଏଠାରେ କବି ହର୍ଷଈକାର ହେଉଛି ପୁଲ୍ଲିଙ୍ଗ ଶବ୍ଦ, ଯେତେବେଳେ ଦୀର୍ଘଈକାର ପଡ଼ୁଛି ଏହା ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ଠିକ୍ ସେହିପରି ପୁଲ୍ଲିଙ୍ଗ ଶବ୍ଦର ଶେଷରେ ଆନି ବା ଆଣି ଯୋଗ କରାଯାଇ ସ୍ତ୍ରୀଲିଙ୍ଗ କିପରି ହେଉଛି, ଆସ ଉଦାହରଣ ଦେଖିବା। ଶିବ, ଶିବାନୀ, ଇନ୍ଦ୍ର, ଇନ୍ଦ୍ରାଣୀ, ସାହେବ, ସାହେବାଣୀ, ମାଷ୍ଟର, ମାଷ୍ଟରାଣୀ। ପିଲାମାନେ, ପୁଲ୍ଲିଙ୍ଗ ଶବ୍ଦ ଶେଷରେ ଣୀ ଓ ଉଣୀ ଯୋଗ କରାଯାଇ କିପରି ସ୍ତ୍ରୀଲିଙ୍ଗ ହେଉଛି ଦେଖ। ମିତ, ମିତଣୀ, ବାୟା, ବାୟାଣୀ, ମୂଲିଆ, ମୂଲିଆଣୀ, ବାଘ, ବାଘୁଣୀ। ଏହିପରି ମଧ୍ୟ ପୁଲ୍ଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ କରାଯାଇପାରିବ। ପୁଲ୍ଲିଙ୍ଗ ଶବ୍ଦରେ ଉଲି ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦ ମଧ୍ୟ ହୋଇପାରିବ। ଆସ ଉଦାହରଣ ଦେଖିବା। ବଗର ବଗୁଲି, ବେଙ୍ଗର ବେଙ୍ଗୁଲି। ପିଲାମାନେ, ତୁମେମାନେ ଜାଣି ରଖ, କେତେକ ପୁଲ୍ଲିଙ୍ଗ ଶବ୍ଦ ଆମ ସାମାଜିକ ସମ୍ପର୍କ ଅନୁସାରେ ଭିନ୍ନ ଭିନ୍ନ ଅର୍ଥରେ ଭିନ୍ନ ଭିନ୍ନ ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ଶବ୍ଦ ଗୁଡ଼ିକର ଅର୍ଥ ଦୃଷ୍ଟିରୁ ସ୍ତ୍ରୀଲିଙ୍ଗରେ ମୁଖ୍ୟତଃ ଦୁଇଟି ରୂପ ରହିଛି। ଉଦାହରଣ ଦେଖିଲେ ତୁମେମାନେ ଜାଣିପାରିବ। କ୍ଷତ୍ରିୟ। କ୍ଷତ୍ରିୟର ସ୍ତ୍ରୀଲିଙ୍ଗ ହେଉଛି କ୍ଷତ୍ରିୟା, ଯାହାର ଅର୍ଥ କ୍ଷତ୍ରିୟ ଜାତିର ନାରୀ। କ୍ଷତ୍ରିୟର ଆଉ ଗୋଟିଏ ସ୍ତ୍ରୀଲିଙ୍ଗ ରୂପ ହେଉଛି କ୍ଷତ୍ରିୟାଣୀ, ଯାହାର ଅର୍ଥ କ୍ଷତ୍ରିୟର ପତ୍ନୀ। ପିଲାମାନେ, ଆଉ କେତେକ ପୁଲ୍ଲିଙ୍ଗ ଶବ୍ଦ ପୂର୍ବରୁ ଓ ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ସ୍ତ୍ରୀଲିଙ୍ଗ କରାଯାଇପାରିବ। ଆସ ଉଦାହରଣ ଦେଖିବା। କବି, ନାରୀ କବି, କର୍ମୀ, ମହିଳା କର୍ମୀ, ଶିଳ୍ପୀ, ନାରୀ ଶିଳ୍ପୀ, ଗୁରୁ, ଗୁରୁପତ୍ନୀ। ପିଲାମାନେ, ଆମ ଭାଷାରେ ପ୍ରାଣୀକୁ ବୁଝାଉଥିବା କେତେକ ଶବ୍ଦ ଅଛି। ସେହି ଶବ୍ଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ପୁରୁଷ ପ୍ରାଣୀ ବା ସ୍ତ୍ରୀ ପ୍ରାଣୀ ଜଣାପଡ଼େ ନାହିଁ। ଏଭଳି ଶବ୍ଦକୁ ଉଭୟଲିଙ୍ଗୀ ଶବ୍ଦ କୁହାଯାଏ। ଉଭୟଲିଙ୍ଗୀ ଶବ୍ଦ ପୂର୍ବରୁ ପୁରୁଷ ସୂଚକ କିମ୍ବା ନାରୀ ସୂଚକ ଶବ୍ଦ ବ୍ୟବହାର କରାଯାଇ ତାକୁ ପୁଲ୍ଲିଙ୍ଗ ଅଥବା ସ୍ତ୍ରୀଲିଙ୍ଗରେ ପରିଣତ କରାଯାଏ। ଆସ ଉଦାହରଣ ଦେଖିବା। ଫୁଲ। ଫୁଲ ଉଭୟଲିଙ୍ଗୀ ଶବ୍ଦ। ତାକୁ ଆମେ କେମିତି ପଢ଼ିବା ନା ଅଣ୍ଡିରା ଫୁଲ ଆଉ ମାଇଁ ଫୁଲ। ଯାତ୍ରୀ, ପୁରୁଷ ଯାତ୍ରୀ, ନାରୀ ଯାତ୍ରୀ। ଘୁଷୁରୀ, ଅଣ୍ଡିରା ଘୁଷୁରୀ, ମାଇ ଘୁଷୁରୀ। ବାଛୁରୀ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ। ପିଲାମାନେ, ମନେ ରଖ, କେତେକ ଶବ୍ଦ, ବିଶେଷ କରି ପଦ ପଦବୀଯୁକ୍ତ ଶବ୍ଦର ସ୍ତ୍ରୀଲିଙ୍ଗ ହୁଏ ନାହିଁ। ଉଦାହରଣ, ରାଷ୍ଟ୍ରପତି, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ଇତ୍ୟାଦି। ପିଲାମାନେ, ଏଥର ତୁମ ପାଇଁ କାମ। କେଉଁ ପୁଲ୍ଲିଙ୍ଗ ଶବ୍ଦକୁ କିପରି ବଦଳାଯାଇ ସ୍ତ୍ରୀଲିଙ୍ଗ ଶବ୍ଦରେ ପ୍ରକାଶ କରାଯାଉଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ସହ ଲେଖ। ଆଜି ପାଇଁ ଏତିକି। ଧନ୍ୟବାଦ।